ଦିନକୁ ଦିନ କାକଟପୁର ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବିଜେଡିରେ କାହାକୁ ମିଳିବ ଟିକେଟ୍ ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। କାହା ନେତୃତ୍ୱରେ କାକଟପୁରରେ ନିର୍ବାଚନ ଲଢ଼ିବ ଦଳ? ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ମଧ୍ୟରେ ଟିକେଟ୍ କଳି ବିଜେଡି ସୁପ୍ରିମୋଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ସୂର୍ଯ୍ୟକାନ୍ତ ଦାସ ରାୟଙ୍କ ନାମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ସୂର୍ଯ୍ୟକାନ୍ତ ଦାସ ରାୟ ସ୍ୱାସ୍ଥ୍ୟ ବିଭାଗରେ ଫାର୍ମାସିଷ୍ଟ ଭାବରେ କାମ କରୁଥିବା ବେଳେ କାକଟପୁର ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କୁ ବିଜେଡି ଟିକେଟ୍ ମିଳିବ ବୋଲି ଆଶାବାଦୀ ଅଛନ୍ତି। ସୂର୍ଯ୍ୟକାନ୍ତ ଦାସ ରାୟ କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ଅଞ୍ଚଳରେ ଥିଲାବେଳେ ତାଙ୍କୁ ବିଜେଡି ଟିକେଟ୍ ପ୍ରଦାନ କରିବ ବୋଲି ଆଶାବାଦୀ ଅଛନ୍ତି ସୂର୍ଯ୍ୟକାନ୍ତ। ମୁଁ ସୂର୍ଯ୍ୟକାନ୍ତ ଦାସ ରାୟ। ଦେଖନ୍ତୁ, ଆମେ ଦୀର୍ଘ 15 ବର୍ଷ ହେଲା ମୁଁ କାକଟପୁର ନିର୍ବାଚନ ମଣ୍ଡଳୀରେ ସମାଜସେବାରେ ଆମେ ଲୀନ ଅଛୁ। ଆମର ନିର୍ବାଚନ କଥା ଆସିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ VK ପାଣ୍ଡିଆନ ସାର୍, ଯଦି କାକଟପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ଆଉ ପ୍ରଗତି ପାଇଁ ମୋତେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଆଶୀର୍ବାଦ କରନ୍ତି ଏବଂ ସେବା କରିବାର ସୁଯୋଗ ଦିଅନ୍ତି, ମୁଁ ପ୍ରାର୍ଥୀ ହେଲା ପରେ ତାର ଉନ୍ନତି ଆଉ ପ୍ରଗତି ତିନିଗୁଡ଼ା ବଢ଼େଇବି। ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।